Hello everyone, welcome back to my mini vlog. ଆଜି ପ୍ରଥମ ଥର ମୁଁ ଆମ୍ବ ଆଚାର କରୁଛି, ଆମ୍ବ ଗଛରୁ ତୋଳିକି। ଆମର ଦେଖନ୍ତୁ, ଏଇଟା ଆମର ଆମ୍ବ ଗଛ। ଆମ୍ବ ଗଛରୁ ତୋଳିକି ଆଣିବି, ବେଶୀ ନାହିଁ, 1 କେଜି ପାଖାପାଖି। ପ୍ରଥମ ଥର କରୁଛି, କେମିତି କ'ଣ କରିବି ହେବ, ସେଇଥିପାଇଁ ଆଣିକି ତାକୁ ପ୍ରଥମେ ଧୋଇଦେବେ ଭଲସେ। ଧୋଇ ସାରିଲା ପରେ ତାକୁ ଶୁଖା କପଡ଼ାରେ ପୋଛିଦେବେ, ଯେମିତି ପାଣି ଟିକେ ବି ନ ରୁହେ। ତାପରେ ତାକୁ କାଟିକି ଛୋଟ ଛୋଟ ପିସ୍, ବେଶୀ ତାକୁ ଭଲ ଭାବରେ କାଟିକି ଭିତରେ ଯେଉଁ ମଞ୍ଜି ଥିବ, ମଞ୍ଜିକୁ ବାହାର କରିଦେବେ। ଦେଖନ୍ତୁ, ଏମିତିକା କାଟିବେ। କାଟିକି ଗୋଟେ ବଡ଼ ଜାଗାରେ ରଖିଲେ, ତାପରେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ଶୁଖେଇ ଦେବେ। ତାପରେ ଏଠି କିଛି ବେସିକ୍ ମସଲା, ଯେମିତିକି ଜିରା, ଫୁଟଣ ଆଉ ଜିରା, ଫୁଟଣ, ପାନମୋହରି, ମେଥିକୁ ଭାଜିଦେବେ ଭଲସେ। ତାପରେ ତାକୁ ଦରଦଡ଼ା ବାଟିଦେବେ। ଆମ୍ବ ଗୁଡ଼ାକୁ ମୁଁ ଆଗରୁ ତେଲରେ ଟିକେ କଞ୍ଚା ଲଙ୍କା ଦେଇକି ଭାଜିକି ରଖିଦେଇଥିଲି। ଏବେ ଗୁଡ଼କୁ ଭଲ ଭାବରେ ଫେଣ୍ଟି ହେଲା ପରେ ସେ ଗୁଡ଼ ସେଠି ଆମେ ଦେଇଦେବା। ଭାଜିକି ରଖିଥିବା ଆମ୍ବ ଫୁଟଣ ସହ ଭାଜିକି ରଖିଥିଲେ ସେଗୁଡ଼ାକୁ, ଫୁଟଣ, ଲଙ୍କା। ଦେଖନ୍ତୁ, ଏବେ ଏଠି ତା ଗୁଡ଼ ସହ ଭଲ ଭାବରେ ତାକୁ ଫୁଟେଇଲି। ଭଲ ଭାବରେ ଫୁଟେଇବେ ଭଲ ଭାବରେ। ତାପରେ ତା ଭିତରେ ଆମେ ଦେବା ସେ ଯେଉଁ ଗୁଣ୍ଡ କରି ରଖିଥିବା ମସଲା ଆଉ ଲଙ୍କା ଗୁଣ୍ଡ। ତାପରେ ଟିକେ ସମୟ ରହିଲା ପରେ ହେଇଗଲା ଆମର ସିମ୍ପୁଲ୍ ଆମ୍ବ ଆଚାର। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆଣ୍ଡ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ।